ନମସ୍କାର, ମୁଁ ରାଜେନ୍ଦ୍ର, ଏସ୍ ଆର୍ ଏଜୁକେୟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏଇ ଚ୍ୟାନେଲରେ ଗଣିତ ବିଷୟରେ କିଛି ନୂଆ ନୂଆ ଟ୍ରିକ୍ ଆସିବାକୁ ଯାଉଛି। ଆଜି ଆମେ ପଢ଼ିବା ଗୋଟେ ମ୍ୟାଥମେଟିକ୍ସର ଗୋଟେ ଛୋଟ ଟ୍ରିକ୍, ଯୋଉଟାକି କ୍ୟାଲେଣ୍ଡରର ରିଲେଟିଭ୍। ଆପଣମାନେ ପ୍ରାୟତଃ ସମସ୍ତେ କ୍ୟାଲେଣ୍ଡର ଦେଖିଥିବେ, କ୍ୟାଲେଣ୍ଡର ବିଷୟରେ ଜାଣିଥିବେ। ତ ଏଠି ଗୋଟେ କୋଶ୍ଚିନ୍ ହଉଛି, 1 ନମ୍ବର କୋଶ୍ଚିନ୍ ହଉଛି, ଆଜି ଯଦି ଗୁରୁବାର ହୁଏ, ତାହେଲେ 60 ଦିନ ପରେ କେଉଁ ବାର ଆସିବ? ଠିକ ଅଛି, ମତେ କହିଲେ ଦେଖି, ଏ ଉତ୍ତର କଣ ହବ? ଏ କୋଶ୍ଚିନ୍ ର ଉତ୍ତର କଣ ହବ? ଆଜି ଯଦି ଗୁରୁବାର ହୁଏ, 60 ଦିନ ପରେ କେଉଁ ବାର ଆସିବ? ଠିକ ଅଛି, ଆମେ ପ୍ରାୟତଃ ସମସ୍ତେ ଜାଣିଛେ ଗୋଟେ ସପ୍ତାହ କେତେ ଦିନ? 7 ଦିନ କି 7 ବାର। ଠିକ ଅଛି, ତ ଆମେ କେତେ ଦିନ ପରେ ଏଇଟା ଆମର ବାର ଜାଣିବା ପାଇଁ କୁହାଯାଇଛି। କେମିତି ନ ଗଣିକି ଆମେ କହିପାରିବା ହିସାବ କରିକି 60 ଦିନ? ତ ଆମେ କଣ କରିବା? ଯେତେ ବାର, ଯେତେ ଦିନ ଦିଆ ହେଇଥିବ, ସେଥିରେ 60ରେ 7କୁ ହରିଦବା। 7କୁ ହରିଗଲେ 7 ଆଠ ନା 56 ରହିଲା, 4 ରହିଲା ଭାଗ ଶେଷ, ଯୋଉଟା କି ଉତ୍ତର। ଉତ୍ତର ଏଇଟା 4 କେମିତି ଜାଣିବା? ଗୁରୁବାରରେ ଆମେ ଚାରିଟା ବାର ମିଶେଇ ଦବା। କେତେ ହଉଛି? ଗୁରୁବାର ପରେ ଶୁକ୍ରବାର, ଶନିବାର, ରବିବାର, ସୋମବାର। ତାପରେ ଉତ୍ତର କଣ ହେଲା ଆମର? ସୋମବାର। ଆଜି ଯଦି ଗୁରୁବାର ହୁଏ, 60 ଦିନ ପରେ କୋଉ ବାର ଆସିବ? ସୋମବାର ଆସିବ। ଉତ୍ତର ପାଇଲେ। ଠିକ ସେଇଭଳି ଆଉ ଗୋଟେ ଠିକ ସେମ କୋଶ୍ଚିନ୍, କିନ୍ତୁ ଆମେ ଏଠି ଖାଲି ବାର ଚେଞ୍ଜ କରିଦବା ଆଉ ଦିନ ଚେଞ୍ଜ କରିଦବା। ଠିକ ଅଛି, ଏଠି ଆମେ ମଙ୍ଗଳବାର କରିଦବା। ଠିକ ଅଛି, ଆଜି ଯଦି ମଙ୍ଗଳବାର ହେଲା, 45 ଦିନ ପରେ କେଉଁ ବାର ଆସିବ? କେମିତି ବାହାର କରିବା? ସେମ୍, କେତେ ଦିନ ଦେଇଛି ଆମର? ଗୋଟେ ସପ୍ତାହଟା କେତେ ଦିନ ବା କେତେ ବାର? 7 ଦିନ କି 7 ବାର। ଠିକ ଅଛି, ଆମର ଏଠି ଦେଇଛି 45 ଦିନ। 45ରେ ଆମେ 7କୁ ହରିଦେଲେ 742 ରହିଲା, 3। ଏଠି ଆମ ଭାଗ ଶେଷ ରହିଲା 3। ତାମାନେ ଆମେ ମଙ୍ଗଳବାର ସହିତ 3 ମିଶେଇବା, ତିନୋଟି ବାର। କେତେ ହଉଛି? ବୁଧବାର, ଗୁରୁବାର, ଶୁକ୍ରବାର। ତାମାନେ ଆମର ଉତ୍ତର ବାହାରିଲା ଶୁକ୍ରବାର। ଠିକ ଅଛି, ଜାଣିପାରିଲ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରନ୍ତୁ। ଠିକ ଅଛି।